ଆସନ୍ତୁ ଦେଖିବା ମୋର ଆଜିର ରୋଷେଇ। ମୁଁ ଆଜି କ'ଣ କ'ଣ ସବୁ କରୁଛି ଦେଖନ୍ତୁ। ଏମିତି ବଡ଼ ଛାଡ଼ ଯେ କଡ଼େଇରେ ଚୁଲିରେ ରୋଷେଇ କରି କେମିତି କ'ଣ ପ୍ରାୟତଃ ଏଥିରେ ଛାଡ଼ୁଛି ଏମିତି ଦେଖୁଛି। ଏପଟେ ମୁଁ ସଜନା ଛୁଇଁ ପାଣି ବିଭିନ୍ନ ପ୍ରକାର ପରିବା ପକାଇଛି ଟିକେ ବରା ମିଶାଇ ମୁଁ ଆଳୁ ନେଇଛି ପରେ ରୋଷେଇ କମ୍ପ୍ଲିଟ୍ ବେଶ ଖାଇବା ଆଉ ଏବେ ମୁଁ ରଖୁଛି।